ଦୁଇଦିନିଆ କୋରାପୁଟ ଗସ୍ତରେ ଆସିଛନ୍ତି କେନ୍ଦ୍ର ଆଦିବାସୀ ଏବଂ ଜନକଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ଏହି ଗସ୍ତ ସମୟ ମଧ୍ୟରେ ସେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ତତ୍ସଙ୍ଗେ ସଙ୍ଗେ କୋରାପୁଟର କିଛି ଅଞ୍ଚଳରେ ଏକଲବ୍ୟ ଉଦ୍ଘାଟନ ହୋଇଛି, ଯାହାକି କଟପାଟଠାରେ ଆଉ କିଛି ଅଞ୍ଚଳରେ ଭୂମିପୂଜନ ମଧ୍ୟ ଅଛି। ତ ଆମେ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆଉ ଆଗେ କ'ଣ କହିବେ, ଯାହାକି କେନ୍ଦ୍ରରୁ ଆସିଛି ରାଜ୍ୟ ସରକାରଙ୍କୁ ଆଉ ବହୁତ ସାରା ଯୋଜନା ଆସିଛି, ଆଉ କୋରାପୁଟ ତଥା କଟପାଟ ପାଇଁ କ'ଣ କ'ଣ ଯୋଜନା ଅଛି ଭବିଷ୍ୟତରେ? ଦେଖନ୍ତୁ, ସିଧାସଳଖ କଥା, ସ୍ୱାଧୀନତାର 75 ବର୍ଷ ଭିତରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଏ ଦେଶରେ ବିକାଶର ଧାରା ଆରମ୍ଭ ହୋଇଛି। ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ, ସେ ଜନଜାତି କ୍ଷେତ୍ରରେ ହେଉ, ମହିଳାମାନଙ୍କର ହେଉ, ଯୁବକମାନଙ୍କର ହେଉ, କୃଷକମାନଙ୍କର ହେଉ, ରାସ୍ତାଘାଟର କଥା ହେଉ, ସେହି କ୍ରମରେ ବର୍ତ୍ତମାନ 9 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେବା ଏବଂ ସୁଶାସନ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ସାରା ଦେଶରେ କାର୍ଯ୍ୟକ୍ରମ କରୁଛି ଏବଂ ଏ ଜିଲ୍ଲାରେ ମଧ୍ୟ ଚାଲିଛି। ସେହି କ୍ରମରେ କିଛି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଥିବା କାରଣରୁ ଯେଉଁ ଜନସମ୍ପର୍କ ଅଭିଯାନ, ସେଥିରେ ମୁଁ ଯୋଗ ଦେଲି। ଯଦି ଆମେ କହିବା ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ, ଯେଉଁଟାକି ଗୋଟେ କ୍ୱାଲିଟି ଏଜୁକେସନ୍ ଟ୍ରାଇବାଲମାନଙ୍କ ପାଇଁ, ସାରା ଦେଶରେ 700 ହେଉଥିଲା ବେଳେ କୋରାପୁଟ ଜିଲ୍ଲାରେ ଆମର 10 ନୂତନ ଭାବେ ହେବାକୁ ଯାଉଛି। ଆମେ ଆଗରୁ 3 ଭୂମିପୂଜନ କରିଥିଲୁ, ଆଉ 2 ଆଜି ଭୂମିପୂଜନ କଲୁ ପଟାଙ୍ଗି ଆଉ ଲକ୍ଷ୍ମୀପୁର ବ୍ଲକରେ। ଆଉ ଏଇଠି ଯେଉଁ କୋଟପାଡ଼ରେ ଗୋଟେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ କାମ ସରିଯାଇଛି, କିନ୍ତୁ ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇନଥିବା କାରଣରୁ ପିଲାମାନେ ବାହାରେ ପାଠ ପଢ଼ୁଥିଲେ। ମୋର ପରମ ସୌଭାଗ୍ୟ ସାର୍ କହିବାକୁ ଚାହିଁବି ସାର୍ କହିବାକୁ ଚାହିଁବି ଯେତେବେଳେ କେନ୍ଦ୍ର ସରକାର ଆସୁଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଯୋଜନା କରୁଛନ୍ତି, ବହୁତ ସାରା ଯୋଜନା ଆସୁଛି, କିନ୍ତୁ ଯାହାକି ବାଟମାରଣ ହେଉଛି, 2 ବର୍ଷ ହେଲା ସ୍କୁଲ ଅଧିକ 90% କମ୍ପ୍ଲିଟ୍ ହୋଇସାରିଲାଣି, କିନ୍ତୁ କାମ ଆରମ୍ଭ ହୋଇନଥିଲା, ମାନେ ଉଦ୍ଘାଟନ ହୋଇନଥିଲା, ତ ଭୁଲ କାହାର କହିବେ ନା? ଏଥିରେ ଦେଖନ୍ତୁ, କାମ ସରିଗଲେ ଯେ ଉଦ୍ଘାଟନ ହୋଇଯିବ ସେମିତି ବି ନାହିଁ। ସମୟ ସମୟରେ କ'ଣ ହୁଏ, ଯେତେବେଳେ ଗୋଟେ ଏଜେନ୍ସି କାମ କରୁଥାଏ, ପୁରା ମାତ୍ରାରେ କାମ ନ ସରିଲା ପର୍ଯ୍ୟନ୍ତ ସରକାର ତାକୁ ଟେକେନ୍ ଓଭର କରେ ନାହିଁ। ତାର କାରଣ, ପରବର୍ତ୍ତୀ ଅବସ୍ଥାରେ ହୁଏତ ସେ ଏଜେନ୍ସି ଗଲାପରେ ଯେଉଁ ଆମର ତା ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହୋଇଥିବ, ୱାର୍କ ଅର୍ଡ଼ର ପରେ ଯେଉଁ ଏଗ୍ରିମେଣ୍ଟଟା ହୋଇଥିବ, ତେଣୁ ଅଲଗା କେହି ସେଇଟାକୁ କରିପାରିବେନି। ସେହି କାରଣରୁ ବି ବେଳେବେଳେ ସମ୍ପୂର୍ଣ୍ଣ ଯେତେବେଳେ ହୋଇନଥିବ, ଆପଣ ଇଲେକ୍ଟ୍ରିଫିକେସନ୍, ସାନିଟେସନ୍, ଅନ୍ୟାନ୍ୟ ଯାହା କିଛି କାମ, ସେଇଥିପାଇଁ ଅନେକ ଜାଗାରେ ଏମିତି ଦେଖାଦେଇଛି ଯେ ସେମାନେ ହ୍ୟାଣ୍ଡଓଭର କରିନଥାନ୍ତି। ଯଦିଓ ଦେଖାଯାଉଥାଏ ବିଲ୍ଡିଂଟି ସରିଯାଇଛି, କିନ୍ତୁ ବାସ୍ତବରେ କାଗଜପତ୍ର କାମ ସରିନଥିବା କାରଣରୁ ଏଇଟା ହୋଇନଥାଏ। ସେ ଦୃଷ୍ଟିରୁ ଏଇଟା ମଧ୍ୟ ମୋତେ ଲାଗୁଛି ସେ ଅବସ୍ଥା ଥିଲା, କିନ୍ତୁ ଯାହା ବି ହେଉ, ଏ ନାଁରେ ପିଲାମାନେ ଅଲଗା ଜାଗାରେ ପଢ଼ୁଥିଲେ ଏବଂ ଏବେ ଯେହେତୁ ଉଦ୍ଘାଟନ ହେଲା ବିଧିବଦ୍ଧ ଭାବରେ, ୟା ପରେ ଏଠି କ୍ଲାସ୍। ନିଶ୍ଚିତ ଭାବେ ଆମେ ଯାହା ପ୍ରତିଜ୍ଞା ନେଉଥିଲୁ, କେନ୍ଦ୍ରମନ୍ତ୍ରୀ ଯାହା କହୁଥିଲେ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ଯୋଜନା ଆସୁଥିଲା, ଆଉ ଭବିଷ୍ୟତରେ ମଧ୍ୟ ଆସୁଛି, ଆଉ ଯାହାକି 11 ସ୍କୁଲ କୋରାପୁଟ ପାଇଁ ଏକ ଆଦର୍ଶ ଏକଲବ୍ୟ ବିଦ୍ୟାଳୟକୁ ଅନୁଦାନ ବି ଆସିଛି। କଟପାଡ଼ରୁ ବିରୁଜ ଶର୍ମା, ଅର୍ଗସ୍ ନ୍ୟୁଜ୍।